ପରିବାରର ତିନି ଜଣ ଏଚ୍ଆଇଭି ପଜିଟିଭ। ନା ଅଛି ସରକାରୀ ସହାୟତା, ନା ଦୁଃଖ ଶୁଣୁଛି ପ୍ରଶାସନ। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ପରିବାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜମ୍ପୁର ଘାଟି ଗାଁରେ ଏହି ପରିବାର ଉପରେ ଦୁଃଖର ପାହାଡ଼। ଦୁଇ ବର୍ଷର କୁନି ଝିଅ ଏଡ୍ସ ରୋଗରେ ପୀଡ଼ିତ ଜଣାପଡ଼ିବା ପରେ ବାପା ମାଆଙ୍କ ମଧ୍ୟ ଏଚ୍ଆଇଭି ପଜିଟିଭ ଆସିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ଆରପାରିକୁ ଚାଲିଗଲେ। ଏହା ପରଠୁ ବାପାଙ୍କ ଉପରେ ତିନି ପିଲାଙ୍କ ବୋଝ। ଗରିବ ଅସହାୟ ପରିବାର, ଦିନକୁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର। ଚିକିତ୍ସା ପାଇଁ ଟଙ୍କା ଆସିବ ବା କେଉଁଠୁ? ଏପରିକି ସରକାରୀ ସହାୟତା ମଧ୍ୟ ସାତ ସପନ ପାଲଟୁଛି। ନା ମୁଣ୍ଡ କୁଞ୍ଚିବାକୁ ଘରେ ଖଣ୍ଡେ ଅଛି, ନା ଗଣ୍ଡେ ଖାଇବାକୁ ମିଳୁଛି। ଭଙ୍ଗା ଦଦରା ଘରେ ଶୀତ ଖରା ବର୍ଷାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସରକାରୀ ସାହାଯ୍ୟ ତ ସେମିତି କିଛି ମିଳୁନି। ଯାହା ରେସନ କାର୍ଡ଼ଟା ହେଇଛି ସେଥର ଚାଉଳ, ସେଥର ବି ଆଗତୁରା ଚାଉଳ ଆଡ଼ଭାନ୍ସ ପଇସା ଆଣିଲେ ଯାଇକି ସେ ଚାଉଳ ଆଣୁଛି କି ଫେର ତାଙ୍କ ତ ଦେଇଦେଉଛି। ହେଲେ ତା ପାଖରେ ତ ସକ୍ଷମ ନାହିଁ, ପାଞ୍ଚ ପଇସା ଇନକମ୍ କରିବାର ନାହିଁ। ସେ ତ ଚାଲି ବୁଲି ପାରୁନାହାନ୍ତି, ଆଉ ଇନକମ୍ କରିବେ କେମିତି? ମୁଁ ତ କିଛି ଜାଣିପାରୁନି, ଦୁଇ ବର୍ଷ ହେଲାଣି। ତାପରେ ମୋ ସ୍ତ୍ରୀ ବି ଚାରି ପାଞ୍ଚ ମାସ ହେଲାଣି କଟିଗଲାଣି ସେ ଏଫ୍ସିଆଇର। ତାପରେ ଛୋଟ ଛୁଆ ମୋ ମୁଣ୍ଡ ଉପରେ ତିନିଟା, ତାପରେ ଚାଳ ଉପରେ ମୋର ଛପର ଫପର କିଛି ନାହିଁ, ପାଲ ଖାଞ୍ଚିକି ରହିଛି। ଆଉ ବଡ଼ ଲୋକଙ୍କୁ ତ ମିଳୁଛି, ଆମକୁ ତ କିଛି ମିଳୁନାହିଁ। କାହିଁ ସାହାଯ୍ୟ ବି ଆମେ କେତେଥର କହିଲୁଣି, ଆସିକି ଖାଲି କହିଯାଉଛନ୍ତି, ଆଉ କିଛି ଦେଉନାହାନ୍ତି। ସରକାରୀ ସହାୟତା କିଛି ମିଳୁନଥିବାରୁ ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟୁଥିବା ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ଓ ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ସରକାରୀ ବାବୁଙ୍କ ପାଖକୁ ଆସି ନିଜର ଦୁଃଖ ଗୁହାରି ଶୁଣାଇବାକୁ ବି ଶରୀରରେ ସାହସ ଓ ବଳ ନାହିଁ ତାଙ୍କର। ଏ ସମ୍ପର୍କରେ ଆମେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଖବର ପାଇ ତୁରନ୍ତ ତଦନ୍ତ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଯେଉଁ ସାନ ପିଲାର ଏଚ୍ଆଇଭି ସଂକ୍ରମିତ, ବଡ଼ ପିଲା ଦୁଇ ଜଣ ତିନି ଜଣ ଭଲ ଅଛନ୍ତି। ବାପା ମାଆ ଦୁଇ ଜଣ ସଂକ୍ରମିତ, ଆଉ ବାପା ମାଆ ମାଆ ଚାଲିଗଲେ ମା ବାପା ଅଛନ୍ତି। ବାପା ତ ମାନେ ଆଉ କାମ ଧନ୍ଦା କରିପାରୁନାହାନ୍ତି, ସେ ବହୁତ ଦୁର୍ବଳ ହୋଇଗଲେଣି। ତେଣୁ ଛୁଆମାନେ ହଇରାଣ ହେଉଛନ୍ତି, ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସୁବିଧା କିଛି ମିଳୁନି। ଆମର ପ୍ରଶାସନର ନିଶ୍ଚିତ ଭାବେ ସହଯୋଗ ପାଇବ, ଏବଂ ତା ପାଇଁ ଆମେ ବର୍ତ୍ତମାନ ଆଗେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଦେଖିବୁ ଆଗେ, ସେ ତା ରେସନ କାର୍ଡ଼ ଅଛି ନା ନାହିଁ, ଭତ୍ତା ପାଉଛି ନା ନାହିଁ। ତା ସହିତ ଆମେ ତାକୁ ଦେଖିବୁ, ତା ପାଇଁ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ହେଉ, ତା ପାଇଁ ଗୋଟେ ଘରର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଯେହେତୁ ସେ ଆପଣମାନେ କହୁଛନ୍ତି କୁଡ଼ିଆ ଘରେ ରହୁଛି, ବହୁତ କଷ୍ଟରେ ରହୁଛି, ନିଶ୍ଚିତ ଭାବେ ପ୍ରଶାସନ ଦେଖିବ ଏବଂ ମୁଁ ନିଜେ ତାକୁ ଏନକ୍ୱାରି କରି ତାକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛି। ନୀଳଗିରି ଡେମ୍ବୁରୁ ଘାଟିର ରାମେଶ୍ୱର ସିଂ ବାହାରକୁ ଯିବେ ଏବଂ ଭଲ ଦୁଇ ପଇସା ଇନକମ୍ କରି ପରିବାରକୁ ସୁଖ ଶାନ୍ତିରେ ଚଳାଇବେ। କିଏ ଜାଣିଥିଲା ଅଜଣା ଏଚ୍ଆଇଭି ରୋଗରେ ଆକ୍ରାନ୍ତ ହେବେ ବୋଲି? ଏଚ୍ଆଇଭିରେ ଆକ୍ରାନ୍ତ ହୋଇ ଛଅ ମାସ ତଳେ ନିଜ ସ୍ତ୍ରୀକୁ ହରାଇଛନ୍ତି, ଆଉ ତାହା ସହିତ ଏବେ ତିନି ଜଣ ପିଲାଙ୍କର ମୁଣ୍ଡର ବୋଝ ତାଙ୍କ ଉପରେ। କିନ୍ତୁ ଆବଶ୍ୟକ ଅଛି ସରକାରୀ ସହାୟତାକୁ। ବାଲେଶ୍ୱର ନୀଳଗିରି କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଦ ଅର୍ଗସ୍ ଡଟ୍ ଇନ୍।